ପିଲାମାନେ ଆଜି ଆମେ ଏକ ପତ୍ର ଲିଖନ କରିବା। ପତ୍ରଟି ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ଥିବାରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଖୁବ୍ ଉପାଦେୟ ଅଟେ। ଭିଡ଼ିଓଟି ଦେଖି ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ବର୍ତ୍ତମାନ ପତ୍ରଟିକୁ ଦେଖିବା। ପତ୍ରଟି ବାମ ପଟେ ରହିଛି ଆମର ସମ୍ବୋଧନ, ମାନନୀୟ ଶ୍ରୀଯୁକ୍ତ ପ୍ରକାଶକ, ଧର୍ମଗ୍ରନ୍ଥ ଷ୍ଟୋର କଟକ। ଡାହାଣ ପଟେ ଶଶିଭୀମ ବରମୁଣ୍ଡା ଅଛି। ତାପରେ ଆମେ ପତ୍ରଟି ଆରମ୍ଭ କରିବା। ଆମ୍ଭର ନମସ୍କାର ଗ୍ରହଣ କରିବେ ମହାଶୟ। ଆମ୍ଭ ବିଦ୍ୟାଳୟର ପାଠାଗାର ନିମନ୍ତେ ଆପଣଙ୍କ ପ୍ରେସ୍ ପ୍ରକାଶିତ ନିମ୍ନ ସୂଚିତ ପୁସ୍ତକମାନ କ୍ରୟ କରାଯିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଛି। ପୁସ୍ତକଗୁଡ଼ିକୁ ସୁଲଭ ମୂଲ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ନିମ୍ନ ଠିକଣାରେ ଯୋଗାଇ ଦେବାକୁ ସବିନୟ ଅନୁରୋଧ। ବିଶେଷ ଦ୍ରଷ୍ଟବ୍ୟ ବା ବିଦ୍ରୋହ, ଆପଣଙ୍କ ଠିକଣାରେ 500 ଟଙ୍କା ଅଗ୍ରିମ ବାବଦକୁ ମନି ଅର୍ଡ଼ର କରାଯାଇଛି ବୁଝିନେବେ। ଇତି ଆପଣଙ୍କ ବିଶ୍ୱସ୍ତ ଶଶିଭୀମ ବରମୁଣ୍ଡା ପରିବାରବର୍ଗ। ପିଲାମାନେ ଏଇଠି ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ବାମ ପଟେ ଏଇଠାରେ ରହିବ ତାରିଖ ଆଉ 12 ଲେଖିପାରିବା। ଏହାପରେ ପୁସ୍ତକ ସୂଚୀ ଦେଖିବା। ପୁସ୍ତକ ସୂଚୀରେ ଓଡ଼ିଆ ମହାଭାରତ 5 ଖଣ୍ଡ, ଓଡ଼ିଆ ରାମାୟଣ 5 ଖଣ୍ଡ, ବିଲଙ୍କା ରାମାୟଣ 5 ଖଣ୍ଡ,